ଦର୍ଶକ ବନ୍ଧୁ, ଏବେ ସାରା ରାଜ୍ୟରେ ଆପଣମାନଙ୍କର ଧାନ ଅମଳରେ ବ୍ୟସ୍ତ ଅଛନ୍ତି ଚାଷୀ ଭାଇ ଓ ଭଉଣୀମାନେ ଏବଂ ତାରି ଭିତରେ ବଡ଼ ପହଞ୍ଚିଛି ଯେ ପଶ୍ଚିମ ଓଡ଼ିଶା ମାନଙ୍କରେ ଆମର ଏବେ ଧାନ ଅମଳ ହୋଇସାରିଥିବାରୁ ସେମାନଙ୍କର ଧାନ ମଣ୍ଡିର କାର୍ଯ୍ୟକ୍ରମ ଏବେ ସ୍ୱାଭାବିକ ହୋଇଛି ବା ଧାନ ମଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତ୍ୟେକ ମଣ୍ଡି ଏବେ ଖୋଲାଯାଇଛି ସରକାରଙ୍କ ତରଫରୁ। ହଁ, କିଛି ଅସୁବିଧା ଅଛି ନିଶ୍ଚିତ ଭାବରେ, କେତେ ମଣ୍ଡିରେ ଚାଲୁନାହିଁ ଏବଂ କେତେ ମଣ୍ଡିରେ ଅସୁବିଧା ଅଛି, କିନ୍ତୁ ଦେଖିବା ପ୍ରାୟ ମଣ୍ଡି ଏବେ ଖୋଲା ଚାଲିଛି। ଆପଣମାନେ ଧାନ ନେଇ ଟୋକନ୍ ସଂଗ୍ରହ କରି ଆପଣମାନେ ଏବେ ଧାନ ବିକ୍ରି କରିପାରିବେ। ଯଦି ପୂର୍ବ ଓଡ଼ିଶା କଥା କହିବା, ପୂର୍ବ ଓଡ଼ିଶାରେ ଏପର୍ଯ୍ୟନ୍ତ ଧାନ ଅମଳ ଚାଲିଥିବା ସମୟରେ ଏପର୍ଯ୍ୟନ୍ତ ବି ପୁରା ଅମଳ ହୋଇନାହିଁ। ସେ ପର୍ଯ୍ୟନ୍ତ ପୂର୍ବ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ବି ଧାନ ମଣ୍ଡି ଖୋଲି ନାହିଁ। ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାରେ ହିଁ କେବଳ ଖୋଲିଅଛି। ତେବେ ଆଜି ଆମେ କଥା ହେବା ସମ୍ବଲପୁର ବିଷୟରେ। ସମ୍ବଲପୁରର ଧାନ କିଣା ହେବାକୁ ଯାଉଅଛି ବା ଆପଣମାନଙ୍କର ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଧାନ କିଣା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତେବେ ଏହି ଭିଡ଼ିଓରେ ଆମେ କଥା ହେବା କେମିତି କ'ଣ ଆପଣ କେଉଁଠି ବିକିବେ। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଜାଣିବା, ଯେଉଁ ସମ୍ବଲପୁରରେ ଆପଣଙ୍କର ଧାନ ମଣ୍ଡିଟା ଆପଣଙ୍କର ବନ୍ଦ ହେଇଥିଲା, ଆପଣ କେମିତି ଆପଣ ଖୋଲାଗଲା ବା ଆପଣମାନେ କେମିତି ଧାନ ବିକିବେ। ଦେଖନ୍ତୁ, ପ୍ରଥମ କଥା କହିବାକୁ ଯଦି ବରଗଡ଼ ଜିଲ୍ଲା ପରେ ଏବେ ସମ୍ବଲପୁର ଜିଲ୍ଲାରେ ମଣ୍ଡିରେ ଚାଷୀମାନେ ଧାନ ବିକ୍ରିକୁ ନେଇ ନାଇଁ ନଥିବାର ସମ୍ପୂର୍ଣ୍ଣ ହୋଇଛନ୍ତି। ତେଣୁ ମଣ୍ଡି ଖୋଲିବାର ଦୀର୍ଘ ଦିନ 4 ଦିନ ହେବ ଧାନ ବିକ୍ରି ଠପ୍ ହୋଇଥିଲା ବେଳେ ଆଜି ମଣ୍ଡିର ବିକ୍ରି ସ୍ୱାଭାବିକ ହୋଇଛି ଏବଂ ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ ମିଲର ଚୁକ୍ତି ସ୍ୱାକ୍ଷରିତ ହୋଇନଥିବାରୁ ଧାନ ଉଠି ପାରୁନଥିଲା। ସେଥିପାଇଁ ପ୍ରାୟ ମଣ୍ଡି ଏବେ ଖୋଲା ନଥିଲା, କିନ୍ତୁ ଏବେ ଆପଣଙ୍କର ଧାନ ଟୋକନ୍ ମିଳୁଛି ଏବଂ ଆପଣଙ୍କର ଅଲରେଡ଼ି ଉଠି ଚାଲିଛି। ମିଲର ଚୁକ୍ତି ସ୍ୱାକ୍ଷରିତ ହେଲା ପରେ ମଣ୍ଡିରେ ଆଜି ଧାନ ଉଠିଛି, କିନ୍ତୁ ଚାଷୀମାନେ ଏଯାଏଁ ଟୋକନ୍ ପାଇଁ ପାଇପାରିନାହାନ୍ତି। ଏପର୍ଯ୍ୟନ୍ତ ବି ଟୋକନ୍ ମିଳିନାହିଁ। ଟୋକନ୍ ପାଇନଥିବାରୁ ହଟହଟା ହେଉଛନ୍ତି ଚାଷୀ। ଯେଉଁ ଚାଷୀମାନେ ଧାନର ଅମଳକୁ କରିସାରିଛନ୍ତି, ସେମାନଙ୍କୁ ଟୋକନ୍ ମିଳିନାହିଁ, ଯାହାଫଳରେ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ପ୍ରାୟ 16,000 ଚାଷୀ ଟୋକନ୍ ପାଇନାହାନ୍ତି। ଆଉ କିଛି ଚାଷୀଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ଟୋକନ୍ ମିଳିଛି। ଯଦି ଆମେ ମୋଟା ଭାବରେ ଦେଖାଯିବେ, ଧାନ ମଣ୍ଡି ଖୋଲିଲେ ସୁଦ୍ଧା ମଧ୍ୟ ଆପଣଙ୍କୁ ଟୋକନ୍ ମିଳିନାହିଁ। ପୂର୍ବ ଓଡ଼ିଶା କଥା କହିବା, ଟୋଟାଲ୍ ଟୋକନ୍ ମିଳିନାହିଁ। କିନ୍ତୁ ଯଦି ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାରେ ବିଲଙ୍ଗ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ଟୋକନ୍ ଖୁବ୍ ଶୀଘ୍ର ମିଳିଯିବ। ଯଦି ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣମାନେ ନିଜର ନିକଟସ୍ଥ ସମବାୟ ସମିତି ଦେଖା କରନ୍ତୁ, ଟୋକନ୍ ସଂଗ୍ରହ କରନ୍ତୁ, ଧାନ ଅମଳ କରନ୍ତୁ। ବାହାର ଦଲାଲରେ ବିକନ୍ତୁ ନାହିଁ। 1800 ଟଙ୍କାରେ ଧାନ ବିକିବା ଠୁ ଭଲ 3100 ଟଙ୍କାରେ ଧାନ ବିକିବା। ନିହାତି ଭାବରେ ଧାନ ବିକନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଯଦି ଟୋକନ୍ ଆପଣଙ୍କର ମିଳୁନାହିଁ, ନିହାତି ଭାବରେ ଆମ ତରଫରୁ ସହଯୋଗ କରାଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।